कृष्णार्पणमस्तु। कृष्णाय वासुदेवाय देवकी नंदनाय च नंदगोपकुमाराय श्रीकृष्णाय नमो नमः। तेणु आज से ही भगवान पाखरे समस्तंकर मंगल कामना करी समस्तंकु सद्बुद्धि दियंतु सद्ज्ञान दियंतु समस्ते सत्संग करी निजर बुद्धि को मार्जित करंतु एवं समस्ते संसार रूप को जो मोह जाल रे आच्छन्न होइछंती समस्तंकर से अज्ञान रूप को मोह दूरीभूत हो जाऊ एवं समस्ते से माया बा मोहर जाल को छिन्न करी दे भगवत पदारविंद रे शरणागत हुंतु ये कामना सहित आजर ये सत्संग कार्यक्रम आरंभ होगा जाऊँगी। आपण मैंने धीर स्थिर चित्तरे भगवान को स्मरण करूँ जस्मरती पुंडरीकाक्ष सभाभ्यंतर सूची आपण मान अंतर शुद्धि एवं भगवान को चिंतन करने सहित आज कार्यक्रम आरंभ करने को जाऊँ। ये हूँ से महाभारत युद्ध कथा। महाभारत युद्ध में भगवान अर्जुन मोहभंग करने को अनेक उपदेश देती परवर्त अध्याय उपदेश सरी जाए कहते ये शरीर केवे न जायते मृियते शरीर जन्म ना कि ये शरीर शरीर बा शरीर शरीर अच्छा देह भितर जो देही अच्छा आत्मा तर कौन जन्म ना कि मृत्यु ना से चिरंतन एवं शाश्वत एवं नित्य अनादि अटंती तेणु तुम्हें ये शोक बा मोह कर ना ये कथा भल भाव बुझ। परवर्त श्लोक एक कौन द्वितीय अध्याय वेदाबीना सिनंगनीत ज एन मजमव्ययम कथं स पुरुष पार्थ कंघात यति हंतिगम। हे पृथानंदन जो मनुष्य ही शरीर को अविन्यासी नित्य जन्मरहित और अव्यय बोली जाने से किपरि क्या मार एवं क्या मर। हे पृथानंदन अर्थात से अर्जुन को कहते जे जो मनुष्य ये शरीर को शरीर को अविन्यासी शरीर अर्थ हूँ आत्मा आत्मा को जी अविन्यासी भाई अर्थात अविन्यासी अर्थ जार विनाश हुए ना जो अविन्यास गोटे हूँ विनाशशील गोटे हूँ अविन्यास विनाशशील किए शरीरटा हूँ विनाशशील ये शरीर मातृ ना आगु ये मातृगर्भर शुक्र शोणित संजोग ये शरीर टी या आरंभ होगा ये थे संसार जो अच्छी पंचभूत तार तत्व को संग्रह कर खाद्यपेय मध्यम जल मध्यम समस्त तत्व को सी संग्रह कर ये शरीर टी पुष्ट हला एवं जो पंचभूत शरीर टी पुष्ट हला मातृगर्भरे से जन्म हला परवर्त अवस्था यही संसार भितर जन्म हो यह संसार रे यही जलवायु से वृद्धिप्राप्त हो समस्त पंचतत्व को ग्रहण कर आहरण कर खाद्यपेय मध्यम धीरे धीरे ये कौन कला ना वृद्धिप्राप्त हला शरीर को वृद्धिप्राप्त कराला से जो कीट हो पतंग हो पशु हो पक्षी हो मनुष्य हो ये शरीर को सी वृद्धिप्राप्त कर से शरीर अनुसार तार परिचित लाभ होगा। किंतु प्रकृत जब आम देखा जा पंचभूत या जो शरीरटा ये शरीर कि आम मान परिचय नुहे कहीं परिचय नुहे ना ये शरीर मध्य शरीर अतिरिक्त आउ एक पदार्थ अच्छी स्थूल सूक्ष्म कारण पर पंचकोश परे जो पंचकोशर मध्य अन्नमय कोश एवं से प्राणमय कोश मनमय कोश विज्ञानमय कोश आनंदमय कोश ये आनंदमय कोश रे जो आत्मतत्व विद्यमान अच्छा भगवान अंश जहाँ को आम जीवात्मा बोली कहे सी हूँ अविन्यासी तत्व बोली भगवान कहते जो मनुष्य ये शरीर को अविन्यासी नित्य जन्म रही आर तो जन्म हेनी ना कारण जी जन्म हम तार मृत्यु हम जार आरंभ अच्छी तार शेष अच्छे पुनः भगवान बारंबार कहते ये हूँ जन्म रही तो ये के जन्म हुए नी शरीर टी जन्म नाला सूत्र शुक्र शनि तयर जोगे पंचभूतात्मक तनु ये पंचभूतात्मक तनु बा शरीर शुक्र शोणित संजोग द्वारा सीना तैयारी है मातृगर्भ में बढ़ी सारापर दश मास पर बाहर समस्ते देखिले प्रकाशित होगा मातृगर्भ से जन्म नाला पूर्व तार कौन शरीर नाला एवं ये शरीर जिते दिन पर्यटन तार इच्छा से धारण कर
କିନ୍ତୁ ଶରୀର ମଧ୍ୟରେ ସିଏ ଅଛି, ପୁଣି ଯେତେବେଳେ ଶରୀରକୁ ସେ ତ୍ୟାଗ କରିଦେବ, ଆମେ ସେଇଠି ଚିନ୍ତା କରିବା ଯେ ଶରୀରକୁ ଯିଏ ତ୍ୟାଗ କଲା ଏ ଶରୀର ଭିତରେ କିଏ ଥିଲା। ସେ ହସୁଥିଲା, କଥା କହୁଥିଲା, ଚାଲୁଥିଲା, ବୁଲୁଥିଲା, ଗୀତ ବୋଲୁଥିଲା, ନୃତ୍ୟ କରୁଥିଲା, ବାଜା ବଜାଉଥିଲା, ପାଠ ପଢ଼ୁଥିଲା, ବିଭିନ୍ନ ପ୍ରକାର ସିଏ ଅଭିନୟ କରୁଥିଲା, ସଂସାର ଭିତରେ ଲୀଳାଖେଳା କରୁଥିଲା। ଆଜି ତାର କ'ଣ ହେଲା ଯେଉଁଥିପାଇଁ କି ଆଜି ତାର ଆଖିରେ ପଲକ ପଡ଼ୁନି, ଡାକିଲେ ସେ ଶୁଣୁନି, ସେ ପୁରା ସ୍ଥିର ହୋଇଯାଇଛି, ହଲଚଲ ହେଉନି, ଇନ୍ଦ୍ରିୟମାନେ କୌଣସି କାର୍ଯ୍ୟ କରୁନାହାନ୍ତି। ସେଇ ତତ୍ତ୍ୱରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଶରୀରଟି ପଡ଼ି ରହିଛି ନିସ୍ତେଜ ହୋଇକି, ଏହା ହେଉଛି ଏକ ଜଡ଼ ଶରୀର। ନିଶ୍ଚିନ୍ତ ଭାବରେ ଶରୀର ଭିତରେ ଆଉ ଏକ କୌଣସି ସତ୍ତ୍ୱ ବା ଶକ୍ତି ଥିଲା, ଯେଉଁ ତତ୍ତ୍ୱ ବା ଶକ୍ତି ପାଇଁ ଏ ଶରୀର ଦେଖିପାରୁଥିଲା, ଶୁଣିପାରୁଥିଲା, ଖାଦ୍ୟ ଗ୍ରହଣ କରିପାରୁଥିଲା, ଅନ୍ୟକୁ ଆନନ୍ଦ ଦେଇପାରୁଥିଲା, କଥାବାର୍ତ୍ତା କରିପାରୁଥିଲା, ଚାଲିପାରୁଥିଲା, ବିଭିନ୍ନ ନୃତ୍ୟ ଗୀତ ଆଦି ସମସ୍ତ କଥା ଯେଉଁ ଶରୀର କରୁଥିଲା ତା ନିସ୍ତେଜ ହୋଇଯାଇଛି। ଅର୍ଥାତ୍ ଶରୀର ମଧ୍ୟରେ ଏକ କ'ଣ ଶକ୍ତି ଥିଲା ଯିଏ ଶରୀରକୁ ପରିଚାଳନା କରାଉଥିଲା, ଆଖିକି ଦେଖିବାକୁ ଶକ୍ତି ଦେଉଥିଲା, ଆଖି ଦେଖିପାରୁଥିଲା, କାନ ମଧ୍ୟ ଶୁଣିପାରୁଥିଲା। ବର୍ତ୍ତମାନ କାନ ଆଉ ଶୁଣିପାରୁନି, ତାମାନେ ସେ ଶକ୍ତି ନାହିଁ, ତା ଭିତରେ ଡିଟାଚ୍ ହୋଇଯାଇଛି ବା ତାକୁ ସେଥିରୁ ଅପସରି ଯାଇଛି, ଆଖି ଆଉ ଦେଖିପାରୁନି। ଏବଂ ତାକୁ ଯଦି ଆମେ ଛୁଉଁଛେ ସେ ସ୍ପର୍ଶ ବି ଅନୁଭବ କରିପାରୁନି, ଏମିତି ତାକୁ ଅଗ୍ନି ସଂଯୋଗ କଲେ ମଧ୍ୟ ସେ ଚିତ୍କାର କରୁନି, ଅର୍ଥାତ୍ ସିଏ ଆଉ ଶରୀର ଭିତରେ ନାହିଁ। ସେଇଠି ଆମେ ଅନୁଭବ କରୁଛେ ଯିଏ ତତ୍ତ୍ୱକୁ ବୁଝିଛି ଯେ ଏ ଯେଉଁ ଶରୀର ହେଉଛି ଅବିନ୍ୟାସୀ, ସିଏ ଶରୀରରୁ ଚାଲିଯାଇଛି, ଏ ଯେଉଁ ଶରୀରକୁ ଆମେ ମୃତ ଘୋଷଣା କରୁଛେ, ଶରୀରଟି ଆଜି ମରିଗଲା। ସେ ଶରୀର ଭିତରେ ଆଉ ସେ ଶରୀର ଚାଲିଗଲା ବୋଲି ଆମେ ଦେଖୁଛୁ ମରିଗଲା। ଯଦି ଶରୀର ଭିତରେ ଶରୀର ବା ଆତ୍ମା ଯଦି ଥାଆନ୍ତା, ଦେହ ଭିତରେ ଯଦି ସେଇ ଦେହି ଯଦି ଥାଆନ୍ତା, ଆତ୍ମା ଯଦି ଥାଆନ୍ତା, ସେ ଜୀବ ଯଦି ଥାଆନ୍ତା ବା ସେ ଜୀବାତ୍ମା ଥାଆନ୍ତା, ତାହେଲେ କ'ଣ ଆମେ ତାକୁ କହିଥାନ୍ତେ କି ଯେ ସେ ମରିଗଲା ବୋଲି? ମରିଗଲା ବୋଲି କେତେବେଳେ କୁହାଯାଉଛି? ଯେତେବେଳେ ଦେହକୁ ସେ ଛାଡ଼ି ଦେଉଛି ବା ଦେହରେ ଯେତେବେଳେ ସେ ଆଉ କ୍ରିୟାଶୀଳ ହେଉନାହିଁ, ସ୍ଥିର ହୋଇଗଲା ଆତ୍ମ ଚୈତନ୍ୟ, ଶରୀରକୁ ତ୍ୟାଗ କରିଦେଲା, ସେତେବେଳେ ଆମେ କହୁଛେ ଶରୀରଟି ମରିଗଲା। କିନ୍ତୁ ସିଏ ତ୍ୟାଗ କରି ଚାଲିଗଲା, ସିଏ ଆଉ ଶରୀର ନାହିଁ। ସିଏ ଯଦି ଶରୀର ଥାଆନ୍ତା ତାହେଲେ ତାକୁ ଆମେ କହନ୍ତେନି ମରିଗଲା, ସେ ପୁଣି ଦେଖିପାରୁଥାନ୍ତା, ଚାଲିପାରୁଥାନ୍ତା, କଥା କହିପାରୁଥାନ୍ତା, ଖେଳିପାରୁଥାନ୍ତା, ବୁଲିପାରୁଥାନ୍ତା, ଆମେ କାହିଁକି ତାକୁ ମରିବା ବୋଲି କହିବା? ତେଣୁ ମରିବା ଶବ୍ଦ ଯେଉଁ ବ୍ୟବହାର କରାଯାଉଛି ତା ମଧ୍ୟରେ ଯେଉଁ ଦେହି ଅଛନ୍ତି ସେ ଦେହି ତାକୁ ଛାଡ଼ିକି ପଳେଇ ଯାଇଛନ୍ତି, ତେଣୁ ସେଥିପାଇଁ ଆମେ ତାକୁ କହୁଛୁ ମରିଗଲା। ଏ ଶରୀରଟାକୁ ସେଟା କହିଲେ ମରିଗଲା, କାହିଁ ମରିଗଲା ସାର୍? ଏଇଟା ଜଡ଼ ଶରୀର ନିସ୍ତେଜ ହୋଇକି ପଡ଼ି ରହିଛି, କିନ୍ତୁ ତାକୁ ଯିଏ ଚଲାଉଥିଲା ଯେତେବେଳେ ସେ ଛାଡ଼ି ଚାଲିଗଲା ସିଏ ତ ମରିନି ନା। ଏ ତତ୍ତ୍ୱକୁ ଯିଏ ବୁଝିପାରିଛି ସେ ହେଉଛି ପ୍ରକୃତ ଜ୍ଞାନୀ ଲୋକ। ଜଣେ କିପରି ଏହାକୁ ମାରିବ ଏବଂ କିପରି ଏହାକୁ ମାରିପାରିବ? ଏଇଟା ଅର୍ଜୁନ, ତମେ ଯାହାକୁ ଭାବୁଛ ମାରିବା ପାଇଁ, ଏ ଶରୀର ସିନା ନଷ୍ଟ ହୋଇଯିବ କିନ୍ତୁ ପ୍ରକୃତରେ ଶରୀର ଭିତରେ ଯେ ଶରୀର ଅଛନ୍ତି କ'ଣ ତମେ ତାକୁ ମାରିପାରିବ? ତାଙ୍କର ଜନ୍ମ ମୃତ୍ୟୁ ଅଛି। ତେଣୁ ଏଇ କଥା ଭଗବାନ ବୁଝେଇ ସାରିଲା ପରେ ପୁନଃ ଦ୍ୱିତୀୟ ଅଧ୍ୟାୟର 22 ଶ୍ଳୋକରେ ପୁଣି ଭଗବାନ ସେଇ କଥାକୁ ପୁନରାବୃତ୍ତି କରୁଛନ୍ତି। ବାସାଂସି ଜେନାନି ଯଥା ବିହାୟ ନବାନି ଗୃହ୍ଣାତି ନରପରାଣୀ ତଥା ଶରୀରାଣୀ ବିହାୟ ଜେନାନ୍ୟାନି ସଂଜାତି ନବାନି ଦେହି। ଅର୍ଥାତ୍ ବାସାଂସି ଜେନାନି ଯଥା ବିହାୟ, ଯେଭଳି ଭାବରେ ବାସ କହିଲେ ବସ୍ତ୍ର, ବସ୍ତ୍ରଟି ଯଦି ଜୀର୍ଣ୍ଣ ହୋଇଯାଏ ବା ଯେଭଳି ବସ୍ତ୍ରଟି ଯଦି ପୁରୁଣା ହୋଇଯାଏ, ଫାଟିଯାଏ, ଚିରିଯାଏ, ଆମେ ସେ ବସ୍ତ୍ରକୁ ତ୍ୟାଗ କରିଦେଉ। ବା ଯଦି ଆମର ଆଉ ଗୋଟିଏ ନୂତନ ବସ୍ତ୍ର ଧାରଣ କରିବାକୁ ଇଚ୍ଛା ଅଛି, ଏ ବସ୍ତ୍ର ପ୍ରତି ଆମର ଆଗ୍ରହ ନାହିଁ, ତାହେଲେ ଆମେ ସେ ବସ୍ତ୍ରକୁ କାଢ଼ିଦେଉ ଏବଂ ଆଉ ଏକ ବସ୍ତ୍ରକୁ ଆମେ ଧାରଣ କରୁ। ଯେପରି ନୂତନ ବସ୍ତ୍ର ପରିଧାନ କରେ, ଠିକ୍ ସେହିପରି ଦେହି ପୁରାତନ ଶରୀରକୁ ତ୍ୟାଗ କରି ଅନ୍ୟ ନୂତନ ଶରୀରକୁ ଚାଲିଯାଏ। ଆମେ ଯେମିତି ଆମ ଘର ଭିତରେ ବିଭିନ୍ନ ପ୍ରକାର ସବୁ ବାସ ବା ବସ୍ତ୍ର ଅଛି, ଆମେ ଗୋଟିଏ ବସ୍ତ୍ରକୁ ପରିଧାନ କରିଥାଉ, କିଛିଦିନ ପରେ ପୁଣି ତାକୁ ଫିକା ପଡ଼ିଗଲେ, ମଳିନ ହୋଇଗଲେ ବା ଫାଟିଗଲେ, ଫୁଟିଗଲେ, ଚିରିଗଲେ ବା ତାହା ଜୀର୍ଣ୍ଣ ହୋଇଗଲେ, ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲେ, ଆମେ ସେ ବସ୍ତ୍ରକୁ ତ୍ୟାଗ କରିଦେଉ। ଆମେ ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରୁ, ସେଥିପାଇଁ ଆମ ଭିତରେ କୌଣସି ଅନୁଶୋଚନା ନଥାଏ। ମୁଁ ଖୁସି ହୋଇକି ନୂତନ ବସ୍ତ୍ରଟି ଧାରଣ କରେ, ଖୁସି ହୋଇକି ଧାରଣ କଲି। ଯେତେବେଳେ ପୁରାତନ ବସ୍ତ୍ରଟିକୁ ମୁଁ ତ୍ୟାଗ କରେ, ସେ ମୋ ଭିତରେ କୌଣସି କ୍ରନ୍ଦନ ନଥାଏ, ଶୋକ ନଥାଏ, ମୁଁ ଖୁସି ଖୁସିରେ ତାକୁ ଛାଡ଼ିଦିଏ, କାହିଁକି ମୁଁ ଜାଣିଛି ଏଠି ଆମର କିଛି କାମ ନାହିଁ, ଏ ବସ୍ତ୍ର ମୁଁ ତ୍ୟାଗ କଲି, ପୁଣି ଆଉ ଗୋଟିଏ ଆହୁରି ଉତ୍ସାହର ସହିତ ଆଉ ଏକ ନୂତନ ବସ୍ତ୍ରକୁ ପରିଧାନ କରିବି, ତେଣୁ ସେଥିରେ ତା'ର କୌଣସି ଶୋକ ହେଉନଥାଏ। ତ ମନୁଷ୍ୟ ଯେପରି ନୂତନ ବସ୍ତ୍ର ପରିଧାନ କରେ, ଠିକ୍ ସେହିପରି ଦେହି ପୁରାତନ ଶରୀରକୁ ତ୍ୟାଗ କରି ନୂତନ ଶରୀରକୁ ଚାଲିଯାଏ। ଇଏ ଗୋଟିଏ ହେଉଛି ସ୍ୱାଭାବିକ କଥା। ତେଣୁ ଶରୀର ଜଡ଼ ଶରୀରକୁ ଏମିତି କେତେବାର ଏ ଶରୀରକୁ ତ୍ୟାଗ କରି ଗ୍ରହଣ କରିଛି ଆତ୍ମା, ଏବେ ମଧ୍ୟ ଏ ଶରୀରକୁ ସେ ତ୍ୟାଗ କରିବ, ପୁଣି ନୂତନ ଶରୀର ଧାରଣ କରିବ, ଏ ପ୍ରକ୍ରିୟା ଚାଲିଛି। ତେଣୁ ୟାକୁ ଯିଏ ବୁଝିଯାଇଛି ସେଥିପାଇଁ ଏତେ ଶୋକ ସିଏ କାହିଁ କରିବ?
ସେଥିରେ କାନ୍ଦିବ କାହିଁକି? ଆମେ କ'ଣ ବସ୍ତ୍ର ତ୍ୟାଗ କଲାପରେ ଯେତେବେଳେ ନୂତନ ବସ୍ତ୍ର ଧାରଣ କରୁଛୁ ସେତେବେଳେ କ'ଣ ଆମେ କାନ୍ଦୁଛୁ? କ୍ରନ୍ଦନ ହେଉଛି, ଆମେ ହେଉନି ତ କ୍ରନ୍ଦନ, ସେଥିରେ ଶରୀର ତ୍ୟାଗ କଲେ କାହିଁକି ଆମେ କାନ୍ଦିବା? କାହିଁକି ନା ଆମେ ଜାଣିଛୁ ଯେ ମୁଁ ଅଛି, ମୁଁ ଏ ଶରୀର ଭିତରେ ଥିଲି, ଏ ଶରୀରକୁ ମୁଁ ପରିତ୍ୟାଗ କଲି, ମୁଁ ପୁଣି ନୂତନ ଶରୀର ଧାରଣ କଲି। ଏ ଯେ ମୁଁଟା ତ ଅଛି ନା, ଯିଏ କହୁଛି ମୁଁ ଶରୀରକୁ ଧାରଣ କରିଥିଲି ସିଏ ଅଛି, ଏବଂ ଯିଏ କହୁଛି ମୁଁ ଶରୀରକୁ ଛାଡ଼ିଦେଲି ସିଏ ମଧ୍ୟ ଅଛି, ଶରୀରକୁ ସିଏ ଛାଡ଼ିଦେଲା, ଏବଂ ଯିଏ ନୂତନ ଶରୀର ଧାରଣ କରିବ ସିଏ ମଧ୍ୟ କହୁଛି ମୁଁ ପୁରାତନ ଶରୀରକୁ ତ୍ୟାଗ କରି ନୂତନ ଶରୀରକୁ ଗ୍ରହଣ କଲି। ଯେମିତି ଜଣେ କହୁଛି ମୁଁ ପୁରୁଣା ବସ୍ତ୍ରକୁ ଫୋପାଡ଼ି ଦେଲି, ଏକ ନୂଆ ବସ୍ତ୍ରକୁ ଗ୍ରହଣ କଲି, ମୁଁ ଅଛି, ମୁଁ ଆଉ ସେ ପୁରୁଣା ବସ୍ତ୍ର ଭିତରେ ନାହିଁ, ବର୍ତ୍ତମାନ ନୂତନ ବସ୍ତ୍ରକୁ ପରିଧାନ କରିଛି, କାଲି ଯିଏ ପୁରାତନ ବସ୍ତ୍ର ଭିତରେ ମୁଁ ଥିଲି, ଆଜି ମୁଁ ସେଇ ଏକ ତତ୍ତ୍ୱ, କାଲି ଯେ ପୁରାତନ ଭିତରେ ଥିଲେ ଆଜି ମୁଁ ହିଁ ନୂତନ ଭିତରେ ଅଛି। ମୁଁ ଦେଖୁଛି ମୋ ଆଗରେ ମୁଁ ପୁରାତନକୁ ତ୍ୟାଗ କରିଛି, ମୁଁ ନୂତନକୁ ଧାରଣ କରିଛି। ତେଣୁ ଏ ଯେଉଁ ତ୍ୟାଗ କରିବା ବା ଧାରଣ କରିବା, ଯାହାକୁ ସେ ତ୍ୟାଗ କରୁଛି ସେଥିପାଇଁ ଶୋକ କାହିଁକି କରିବ? ସେଥିପାଇଁ କାହିଁକି ଦୁଃଖ କରିବ? ମୋହରେ ପଡ଼ିବ, କାରଣ ମୋର ତ ନିଜର କିଛି କ୍ଷତି ହେଇନି ନା, ମୁଁ ସେମିତି ଅଛି, ଯେମିତି ଥିଲି ସେମିତି ଅଛି, ମୋ ଇଚ୍ଛା ହେଲା ମୁଁ ଗୋଟେ ବସ୍ତ୍ରକୁ ତ୍ୟାଗ କରିଦେଲି, ନୂତନ ବସ୍ତ୍ର ଧାରଣ କଲି, ସେ ଶୋକ କାହିଁ ହେବ? ତେଣୁ ଏହା ହେଉଛି ଏକ ଅଜ୍ଞାନଙ୍କର କଥା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନ କେଳେ ଦିଅନ୍ତି ଆପୋ, ନ ଶୋଷୟତି ମାରୁତଃ। ଭଗବାନ ସେ ଦ୍ୱିତୀୟ ଅଧ୍ୟାୟରେ ପୁନଃ 23 ଶ୍ଳୋକରେ କହୁଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଆକୁ କୌଣସି ଅସ୍ତ୍ର ଛେଦନ କରିପାରିବ ନାହିଁ। ଏ ଯେଉଁ ଆତ୍ମତତ୍ଵ ବା ଆତ୍ମାର ତତ୍ତ୍ୱ ଯଦି ବୁଝିଯିବା, ଆମେ ବୁଝିଯିବା ଏମିତି ସଂସାରରେ କୌଣସି ଗୋଟେ ଅସ୍ତ୍ର ନାହିଁ ଯେ ଆତ୍ମାକୁ ଯିଏ ମାରିଦେବ ବା ହାଣିଦେବ, କାରଣ ସିଏ ହେଉଛି ଏତେ ସୂକ୍ଷ୍ମ ଆଦି ସୂକ୍ଷ୍ମ ପଦାର୍ଥ, ଏଥିରେ ବ୍ୟାପ୍ତ ଅସ୍ତ୍ର ତାକୁ ଭେଦ କରି ଚାଲିଯିବ, ତାକୁ କେହି ତାକୁ ଧରିପାରିବେ ନାହିଁ, ତା'ର କୌଣସି ଶରୀର ନାହିଁ, ସେ ହେଉଛି ସାକ୍ଷୀ ଚେତା ନିର୍ଗୁଣ ସ୍ୱରୂପ, ତେଣୁ ତାକୁ ଅସ୍ତ୍ର ତ ଛେଦନ କରିପାରିବ ନାହିଁ। ଏବଂ ନୈନଂ ଛିନ୍ଦନ୍ତି ଶସ୍ତ୍ର, ନୈନଂ ଦହତି ପାବକ, ଯଦି ଅଗ୍ନିକି ଆମେ ଭାବେ ତାକୁ ଅଗ୍ନିରେ ପୋଡ଼ିଦେବା, ଅଗ୍ନି ମଧ୍ୟ ତାକୁ ଦହନ କରିପାରିବ ନାହିଁ, କାରଣ ତା ଦେହରେ କୌଣସି ଭୌତିକ ବା ତା ଭିତରେ କୌଣସି ମଳିନ ଅଂଶ ନାହିଁ, ସେ ହେଉଛି ଅତ୍ୟନ୍ତ ନିର୍ମଳ, ଅତ୍ୟନ୍ତ ସଫା, ଅତ୍ୟନ୍ତ ସୂକ୍ଷ୍ମ, ଯାହାକୁ ଇନ୍ଧନ ନାହିଁ, ଯାହାଠାରେ ନିରିନ୍ଧନ, ସେଠି ସେ ଇନ୍ଧନ ଅଗ୍ନି କାହାକୁ ଦହନ କରିବ? ତ ତାକୁ ଅଗ୍ନି ମଧ୍ୟ ଦହନ କରିପାରିବ ନାହିଁ। ନ ଚୈନ କ୍ଳେଦନ୍ତ ଆପ, ତାକୁ ଆପ କହିଲେ ଜଳ, ଜଳ ତାକୁ କ୍ଳେଦ ଅର୍ଥାତ୍ ଜଳରେ ସେ ସିକ୍ତ ନୁହେଁ, ଜଳ ତାକୁ ଓଦା କରିପାରିବ ନାହିଁ। ଆମ ଓଡ଼ିଆ ଭାଷାରେ କ୍ଳେଦ ଅର୍ଥ ହେଉଛି ଜଳ ତାକୁ ସିକ୍ତ କରିପାରିବ ନାହିଁ, ଏହାକୁ ଜଳ ସିକ୍ତ କରିବ ଅର୍ଥାତ୍ ଜଳ ତାକୁ ତିନ୍ତେଇ ପାରିବ ନାହିଁ, ତାକୁ ଓଦା କରିପାରିବ ନାହିଁ, କାରଣ ସିଏ କୌଣସି ବସ୍ତୁ ବା ଭୌତିକ ପଦାର୍ଥ ନୁହେଁ ଯାହାକୁ ସ୍ପର୍ଶ କରି ଓଦା କରାଯାଇପାରିବ। ସିଏ ଯେଉଁ ପଞ୍ଚତତ୍ତ୍ୱ ପ୍ରକୃତିର, ସିଏ ହେଉଛି ଆହାର ଉର୍ଦ୍ଧ୍ୱରେ, ପ୍ରକୃତି ଭ୍ୟ ପରଂଯଚ ତ ନିତ୍ୟଞ୍ଚ ପ୍ରତ୍ୟକ୍ଷତେ, ତାହା ହେଉଛି ନିତ୍ୟ ପଦାର୍ଥ, ତାହା କୌଣସି ତ୍ରିଗୁଣାତ୍ମକ ପଦାର୍ଥ ନୁହେଁ, ତାହା କୌଣସି ପଞ୍ଚଭୌତିକ ପଦାର୍ଥ ନୁହେଁ ଯାହାକୁ ସ୍ପର୍ଶ କରିହେବ, ଦେଖିହେବ, ହାଣି ଦେଇହେବ, ପୋଡ଼ି ଦେଇହେବ, ଜଳରେ ସିକ୍ତ କରିଦେଇହେବ, ତେଣୁ ତାକୁ ଜଳ ମଧ୍ୟ ସିକ୍ତ କରିପାରିବ ନାହିଁ। ନ ଶୋଷୟତି ମାରୁତ, ମାରୁତ କହିଲେ ଆମେ କହୁଛେ ପବନକୁ, ପବନରେ ଯେମିତି ଆମେ କୌଣସି ଜିନିଷ ଶୁଖିବାକୁ ଚାହିଁଲେ ପବନରେ ତାହା ଶୁଷ୍କ କରିଦିଏ ପ୍ରତ୍ୟେକ ପଦାର୍ଥକୁ, ସେଭଳି ଆତ୍ମତତ୍ତ୍ୱ କୌଣସି ପଞ୍ଚଭୌତିକରେ ଗଢ଼ାଯାଇଥିବା ପଦାର୍ଥ ହୋଇନଥିବାରୁ ଏବଂ ସେ ଜନ୍ମ ହୋଇନଥିବାରୁ, ତା'ର ମୃତ୍ୟୁ ନଥିବାରୁ, ପ୍ରତ୍ୟେକ ସ୍ଥାନରେ ସେ ସୂକ୍ଷ୍ମାତୀତ ଭାବରେ ବିରାଜମାନ କରୁଥିବାରୁ, ତା'ର କୌଣସି ଜନ୍ମ ମୃତ୍ୟୁ ନଥିବାରୁ ତାକୁ କେହି ବି ମାରିପାରିବେ ନାହିଁ। ଅର୍ଥାତ୍ ଏ କଥାର ତତ୍ତ୍ୱ ଭଗବାନ କହୁଛନ୍ତି, ଅର୍ଜୁନ ତୁମେ ଭାବୁଛ କି ଏ ଯେଉଁ ଧନୁସରକୁ ତଳେ ଥୋଇଦେଲ ଯେ ମୁଁ ଧନୁବାଣ ମାରିକି ମାରିଦେବି? ଆରେ ଭୀଷ୍ମଙ୍କ ଶରୀରକୁ ସିନା ତୁମେ ନଷ୍ଟ କରିଦେବ, କିନ୍ତୁ ଭୀଷ୍ମଙ୍କ ମଧ୍ୟରେ ଯେଉଁ ଆତ୍ମତତ୍ତ୍ୱ ଅଛି, ଯେ ପ୍ରକୃତ ଭୀଷ୍ମ, ଯିଏ କହୁଛନ୍ତି ମୁଁ ହେଉଛି ଭୀଷ୍ମ, ମୁଁ ହେଉଛି ଦେବବ୍ରତ, ଏବଂ ମୁଁ ଏ ଶରୀର ଭିତରେ ରହି ଯୁଦ୍ଧ କରୁଛି, ଏ ଶରୀର ଯଦି ସେ ଶରୀରକୁ ନିଜେ ତ୍ୟାଗ କରିଦେବେ, ତମେ ତାକୁ ମାରିବାକୁ ଆବଶ୍ୟକ କ'ଣ? ସେ ଛାଏଁ ମରିବ ଦିନେ ଶରୀର, ଏଇଠି ଶରୀର ଧର୍ମ ହେଉଛି ମରିଯିବା ବା ନଷ୍ଟ ହୋଇଯିବା, କିନ୍ତୁ ତା ଭିତରେ ଅସଲ ଭୀଷ୍ମ ଯିଏ ଅଛନ୍ତି ସେ ତ ଶରୀରକୁ ତ୍ୟାଗ କରିଦେବେ, ତାଙ୍କୁ କେହି ମାରିପାରିବେ ନାହିଁ। ତମେ ଭଲ ଭାବେ ବୁଝ ଯେ ପ୍ରକୃତ ଭୀଷ୍ମ କିଏ? ଭୀଷ୍ମ ଏ ଯେଉଁ ବାହ୍ୟ ଶରୀର ପଞ୍ଚଭୂତ ଶରୀର ଦେଖୁଛ, ଇଏ ପ୍ରକୃତ ଭୀଷ୍ମ ନା ସେ ଭୀଷ୍ମଙ୍କ ଭିତରେ ଅସଲ ଭୀଷ୍ମ ବା ଆତ୍ମଚୈତନ୍ୟ ଉପରେ ଯିଏ ଅଛନ୍ତି ସିଏ ହେଉଛନ୍ତି ପ୍ରକୃତ ଭୀଷ୍ମ? ଇଏ ଭୀଷ୍ମ କିଏ? ତମେ ଆକୁ ଭଲ ଭାବରେ ଆଗ ବୁଝିବାକୁ ଚେଷ୍ଟା କର, ଏବଂ ଏ ଯେଉଁ ଆତ୍ମତତ୍ତ୍ୱ ବୁଝିଗଲେ ତୁମେ ଜାଣିପାରିବ ଯେ ଆକୁ ଅସ୍ତ୍ର ଛେଦନ କରିପାରିବ ନାହିଁ, ଆକୁ କୌଣସି ଅଗ୍ନି ଦ୍ୱାରା ଦାହ କରାଯାଇପାରିବ ନାହିଁ, ଏବଂ ଆକୁ କୌଣସି ଜଳ ସିକ୍ତ କରିପାରିବ ନାହିଁ, ଏବଂ ତାକୁ ପବନ ମଧ୍ୟ ତାକୁ ଉଡ଼େଇ ପାରିବନି ବା ତାକୁ ଶୁଷ୍କ କରିପାରିବ ନାହିଁ। ତା'ର ଅର୍ଥ ଭଗବାନ କହୁଛନ୍ତି, ରେ ଅର୍ଜୁନ, ତୁମେ ଯୁଦ୍ଧ ଆଳରେ ଯେଉଁ କହୁଛ ମୁଁ ମାରିଦେବି କାହାକୁ, ପ୍ରକୃତ ତୁମେ ମାରିପାରିବ, କାରଣ ତୁମେ ଯେଉଁ ଅସ୍ତ୍ର ଧରିଛ ତୁମ ଧନୁର୍ବାଣ ଦ୍ୱାରା, ଏ ଶରୀରଟାକୁ ସିନା ତୁମେ ଚିରିଦେବ ଲୁଗାକୁ ଫାଡ଼ିଲା ଭଳିଆ,
ତେଣୁ ତା ଭିତରେ ଯିଏ ଅଛି ତାକୁ ଅସ୍ତ୍ରକୁ ଅସ୍ତ୍ର ତାକୁ ଛେଦନ ବା ସ୍ପର୍ଶ କେବେ କରିପାରିବ ନାହିଁ। ଇଏ ଭ୍ରାନ୍ତ ଧାରଣା ତୁମ ଭିତରେ ଅଛି ମନ ଭିତରେ, କାରଣ ଇଏ ତା ଭିତରେ ଯିଏ ଅଛି ତାକୁ ଅର୍ଥ ଦ୍ୱାରା ସେ ସ୍ପର୍ଶନୀୟ ନୁହେଁ, ଅଗ୍ନି ଦ୍ୱାରା ସେ ଦହନୀୟ ନୁହେଁ ଏବଂ ସେ କୌଣସି ପ୍ରକାର ମୃତ୍ୟୁ ନୁହେଁ, ସେ ହେଉଛି ଅବିନ୍ୟାସୀ ତତ୍ତ୍ୱ। ଏଇ କଥାକୁ ଭଗବାନ ବାରମ୍ବାର ତାକୁ ବୁଝି ସାରିଲା ପରେ ପୁନଃ ସେଇ ଦ୍ୱିତୀୟ ଅଧ୍ୟାୟର 24 ଶ୍ଳୋକରେ ଭଗବାନ କହୁଛନ୍ତି, ଅଛେଦ୍ୟ ଅୟମ ଦାହ୍ୟ ଅୟମ କ୍ଲିଦ୍ୟ ଅଶସ୍ୟ ବଚ ନିତ୍ୟ ସର୍ବଗତ ସ୍ଥାଣୁର ଅଚଳ ଅୟଂ ସନାତନ। ଅର୍ଥାତ୍ ଏହି ଶରୀରକୁ ଛେଦନ କରିପାରେ ନାହିଁ, ଜଳା ଯାଇପାରେ ନାହିଁ, ଆର୍ଦ୍ର କରାଯାଇପାରେ ନାହିଁ, ଶୁଷ୍କ କରାଯାଇପାରେ ନାହିଁ, କାରଣ ଏହା ନିତ୍ୟ ସର୍ବବ୍ୟାପୀ ଅଚଳ ସ୍ଥାଣୁ ଏବଂ ଅବିନ୍ୟାସ। ଅଛେଦ୍ୟ ଏହାକୁ ଛେଦନ କରାଯାଇପାରିଲା ନାହିଁ, ଅୟମ କ୍ଲିଦ୍ୟ ତାକୁ କୌଣସି ସିକ୍ତ କରାଯାଇପାରିଲା, ଅଶସ୍ୟ ବାୟୁ ଦ୍ୱାରା ତାକୁ ଶୋଷଣ କରାଯାଇପାରିଲା ନାହିଁ, ତେଣୁ ହେଉଛି ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ସନାତନ। ଏଇ ଯେଉଁ ଅଚଳ ବୋଲି କାହିଁକି କୁହାଗଲା ନା, ଯେହେତୁ ସେ ସର୍ବବ୍ୟାପ୍ତ, ଯଦି ଆତ୍ମତତ୍ତ୍ୱ ସୀମିତ ତତ୍ତ୍ୱ ହୋଇଥାନ୍ତା, ଅସୀମ ତତ୍ତ୍ୱ ନ ହୋଇଥାନ୍ତା, ଅନାଦି ତତ୍ତ୍ୱ ନ ହୋଇଥାନ୍ତା, ତାହେଲେ ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇଥାନ୍ତା। ସ୍ଥିର ଅର୍ଥ ହେଉଛି ସର୍ବବ୍ୟାପ୍ତ ଥିବାରୁ ସେ କୌଣସି ସ୍ଥାନକୁ ଆସିବାର ଯିବାର ନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥାନରେ ସେ ଅଛନ୍ତି। ଏହି ତତ୍ତ୍ୱକୁ ବୁଝିବାକୁ ପଡ଼ିବ ଏବଂ ତାହା ହେଉଛି ବ୍ୟାପ୍ତତା ତତ୍ତ୍ୱ। ଭଗବାନ ଭଗବତ ଗୀତାର 24 ଶ୍ଳୋକରେ ଏ କଥା ବୁଝି ସାରିଲା ପରେ ପୁନଃ କହୁଛନ୍ତି, ଅଥ ଚୈନଂ ନିତ୍ୟ ଜାତଂ ନିତ୍ୟବା ମନ୍ୟତେ ମୃତମ୍ ତଥା ପିତଂ ମହାବାହୁ ନୈନଂ ଶୋଚି ତୁ ମହର୍ଷି। ହେ ମହାବାହୁ, ଯଦି ତୁମେ ଏହି ଦେହୀକୁ ନିତ୍ୟ ଜନ୍ମଶୀଳ କିମ୍ବା ନିତ୍ୟ ମରଣଶୀଳ ମାନୁଥା, ତଥାପି ତୁମେ ଏପରି ଶୋକ କରିବା ଉଚିତ ନୁହେଁ। କାରଣ ଏଇ ଯେଉଁ ଶୋକ କରୁଛ, ଏ ଶୋକର କାରଣ କ'ଣ? ଭଗବାନ କହୁଛନ୍ତି, ଯଦି ତୁମେ ବି ଏକଥା ବୁଝିସାରିଲଣି ଯେ ଇଏ ଦେହି ହେଉଛି ନିତ୍ୟ, ଏବଂ ଯଦି ଭାବୁଛ ବି ଯେ ଦେହି ହେଉଛି କ'ଣ ନା ନିତ୍ୟ ଜନ୍ମଶୀଳ, ଇଏ ସବୁବେଳେ ଜନ୍ମ ହୁଏ, ବା ଇଏ ହେଉଛି ମରଣଶୀଳ, ଯଦି ମରିଯାଏ ବି ଯଦି ଭାବୁଛ ତାହେଲେ କାହିଁ ଶୋକ କରିବ? ଯେ ଯଦି ତୁମେ ପଣ୍ଡିତ ଭଳିଆ ଜ୍ଞାନ କହୁଛ ମୋ ଆଗରେ, ଇଏ ମରିଯିବ ବି, ଯଦି ତୁମେ ଜାଣିଛ ମରିଯିବ, ତୁମେ ନ ମାରିଲେ ତ ସେ ମରିଯିବ ନା। ତୁମେ ଆଜି ଯୁଦ୍ଧ କରି ଭାବୁଛ ମୁଁ ଆକୁ ମାରିଦେବି, ତ ତୁମେ କ'ଣ ଭାବୁଛ ଯେ ମୁଁ ଯୁଦ୍ଧ କରିକି ଆକୁ ମାରିଦେବି? କିନ୍ତୁ ଏହା ହେଉଛି ମିଥ୍ୟା, ତୁମେ ଯୁଦ୍ଧ ନକଲେ ମଧ୍ୟ ଇଏ ଶରୀର ଜନ୍ମ ହୋଇଛି ମାନେ ସେ ମରିଯିବ। ତେଣୁ ଯଦି ଏହା ହେଉଛି ସତ୍ୟ କଥା, ତୁମେ ନ ମାରିଲେ ମଧ୍ୟ ସେ ମରିଯିବ, ତାହେଲେ ସେଥିରେ ଦୁଃଖ କାହିଁ କରିବ? ଯଦି ଶରୀରଟି ଅମର ହୋଇଥାନ୍ତା ତାହେଲେ ତୁମେ ଶୋକ କରୁଥାନ୍ତ ତା ପାଇଁ ଯେ ଏଇଟା ମରିନଥାନ୍ତା, ଇଏ ସେମିତି ଥାଆନ୍ତା ସବୁଦିନ ପାଇଁ, ମୋରି କାରଣରୁ ଇଏ ବିନାଶ ହୋଇଗଲା, ମୁଁ ଆକୁ ନଷ୍ଟ କରିଦେଲି। ତୁମେ ଯୁଦ୍ଧ କର ତ ନକର, ତୁମେ ଆକୁ ତୁମର ଧନୁସ୍ୱର ଦ୍ୱାରା ତାକୁ ନଷ୍ଟ କର ତ ନକର, ତାକୁ ମାର ତ ନ ମାର, ଇଏ ଶରୀରଟା ନିଶ୍ଚେ ତା ଧର୍ମ। ଶରୀର ଧର୍ମ ହେଉଛି କ'ଣ? ଶରୀର ଧର୍ମ ହେଉଛି ମରିଯିବା। ଯେହେତୁ ଶରୀର ଧର୍ମ ହେଉଛି ମରିଯିବା, ତୁମେ ନ ମାରିଲେ ମଧ୍ୟ ଶରୀର ମରିଯିବ। ଯଦି ତୁମେ ଏକଥା ଜାଣିଛ, ଦେଖୁଛ ନିତ୍ୟ ଯେ ଶରୀର ଯେଉଁଠି ଯେଉଁ ଶରୀର ଯେଉଁ ଜାଗାରେ ଜନ୍ମ ହୋଇଛି, ତୁମେ ଦିନେ ମରିଯିବ, ଦ୍ରୋଣ ମରିଯିବ, ଏ ଶରୀର ସମସ୍ତଙ୍କର ମରିଯିବ। ଯେ ଶରୀର ମରିଯିବା ତ ତୁ ଜାଣିଛେ, ସେପରି କାହିଁ ଦୁଃଖ କରିବ? ଦୁଃଖ ଏଇଠି ହୁଅନ୍ତା ଯେ ନାଇଁ ଶରୀରଟା ମରିବା କଥା ନୁହେଁ, ମୋରି କାରଣରୁ ମରିଗଲା, ତାହେଲେ ମୁଁ ଦୁଃଖ କରିବି ଯେ ଏ କାଁ ଏ ହଜାର ହଜାର କୋଟି କୋଟି ବର୍ଷ ପର୍ଯ୍ୟନ୍ତ ଶରୀର ଥାଆନ୍ତା, ମୁଁ ତାକୁ ମାରିଦେଲି। କିନ୍ତୁ ଶରୀର ଅବଧି ଅଛି, ଜନ୍ମ ମାନେ ସେ ମରିବ, ତେଣୁ ତୁମେ କାହିଁକି ସେଥିପାଇଁ ଶୋକ କରୁଛ? ତ ପ୍ରକୃତ ଜ୍ଞାନୀମାନେ ମରିବ ଶରୀର ନଷ୍ଟ ହୋଇଯାଉଥିବା, ଶରୀର ଯଦି ନଷ୍ଟ ହୋଇଯାଏ ତା ସେଥିପାଇଁ ଶୋକ କରନ୍ତି ନାହିଁ। କି ଆତ୍ମତତ୍ତ୍ୱ ଜାଣିଥିବା ଲୋକ ମଧ୍ୟ, ଯେହେତୁ ଆତ୍ମା ହେଉଛି ଅବିନ୍ୟାସ, ତାକୁ ମାରିପାରୁନାହାନ୍ତି, ସେ ମରେ ନା, ଏକଥା ଜାଣି ମଧ୍ୟ ଶୋକ କରନ୍ତି ନା। ଉଭୟ ବ୍ୟକ୍ତି ହେଉଛନ୍ତି ପଣ୍ଡିତ, କାରଣ ଶରୀର ଯଦି ମରିଯିବା କଥା ଆମେ ଜାଣିଛେ, ଆତ୍ମଜ୍ଞାନ ଆମେ ଜାଣିନି। ମୁଁ ଭାବୁଛି ଶରୀରଟା କେବଳ ଆତ୍ମଭକ୍ତା କେହି ନାହାନ୍ତି, ଶରୀର ମରେ, ମୁଁ ନ ମାରିଲେ ବି ଶରୀର ମରିଯିବ, କିଏ ବଞ୍ଚିଛି ଶରୀର ଭିତରେ? ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ମୁଁ ରହି, ଜାତଶ ଦୁର୍ବଳ ମୃତ୍ୟୁ ଧ୍ରୁବଙ୍କ ଜନ୍ମ ମୃତ୍ୟୁ, ତ ଯିଏ ଜନ୍ମ ହୋଇଥିଲେ ମୃତ୍ୟୁ ହେବ। ଯଦି କଥା ମୁଁ ଜାଣିଛି ଯେ ସେ ଦିନେ ମରିଯିବ, ତାହେଲେ ଯେଉଁଦିନ ମରିଗଲା ମୁଁ କାହିଁ ଦୁଃଖ କରିବି? ତେଣୁ ଏଥିରେ ମରିବା ପାଇଁ କୌଣସି ଶୋକ କରିବାର ଆବଶ୍ୟକ ନାହିଁ। ଅଥ ଚୈନ ନିତ୍ୟ ଜାତଂ, ତୁମେ ଏହି ଦେହକୁ ନିତ୍ୟ ଜନ୍ମଶୀଳ କିମ୍ବା ମରଣଶୀଳ ଭାବିଲେ ମଧ୍ୟ ଏଥିରେ ତୁମର ଶୋକ କରିବାର ଆବଶ୍ୟକ ନାହିଁ, କାରଣ ଏହା ହେଉଛି ଏକ ଭ୍ରାନ୍ତ। ଶୋକ କଲେ କିଛି ଶରୀର ଯେ ବଞ୍ଚି ରହିବ ଏକଥା ମଧ୍ୟ ନୁହେଁ। ଜାତସ୍ୟ ଅହି ଧ୍ରୁବର ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ତ ତସ୍ମାତ୍ ପରିହାର୍ଯ୍ୟ ଅର୍ଥେ ନ ଶୋଚିତ ମହର୍ଷି। ଅର୍ଥାତ୍ ତସ୍ମାତ୍ ପରିହାର୍ଯ୍ୟ ଅର୍ଥେ ନତଂ ଶୋଚିତ ମହର୍ଷି, ତସ୍ମାତ୍ ପରିହାର୍ଯ୍ୟ ଅର୍ଥେ ନତଂ ଶୋଚିତ ମହର୍ଷି। ଅର୍ଥାତ୍ ତୁମେ କୌଣସି ଅନୁଶୋଚନା କର ନାହିଁ, କୌଣସି ଶୋକ କର ନାହିଁ, କାରଣ ଯିଏ ଜନ୍ମ ହୋଇଛି ତା'ର ମୃତ୍ୟୁ ସୁନିଶ୍ଚିନ୍ତ। ଯିଏ ଏଠି ଥରେ ଜନ୍ମ ହୋଇଛି, ଯାହାର ଆରମ୍ଭ ଅଛି ତା'ର ଶେଷ ଅଛି, ଯିଏ ଥରେ ଜନ୍ମ ଅଛି ମାନେ ଜନ୍ମର ବିପରୀତ ହେଉଛି ମୃତ୍ୟୁ। ଯେମିତି ଦିନ ଅଛି ମାନେ ନିଶ୍ଚୟ ରାତି ଅଛି, ଦିନ ତ ସବୁବେଳେ ରହୁନି, ଦିନର ଅବସାନ ହେବ, ରାତ୍ର ଆସିବ, ରାତ୍ରର ଅବସାନ ପୁଣି ଦିବସ ଆସିବ,
ସେମିତି ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ମୃତ୍ୟୁ ପରେ ପୁଣି ଜନ୍ମ ଅଛି। ଜାତସ୍ୟ ହି ଧ୍ରୁବର ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ତ, ଯେମିତି ଜନ୍ମ ହେବା ଅବସମ୍ଭାବୀ ପୁଣି ଜନ୍ମ ହେଲା ପରେ ମରିବା ମଧ୍ୟ ହେଉଛି ଅବସମ୍ଭାବୀ, କାରଣ ଯିଏ ଜନ୍ମ ସେ ଥରେ ହେଇଯିବ ସେ ମରିବ। ତେଣୁ ଜ୍ଞାନୀମାନେ ଏଥିପାଇଁ କାହିଁ ଶୋକ କରିବେ, ତେଣୁ ନ ଶୋଚିତ ମହର୍ଷି, ତେଣୁ ଏଥିପାଇଁ ଶୋକ କର ନାହିଁ, କାରଣ ଏହା ଏକ ନିତ୍ୟ ଘଟଣା। ଯିଏ ଜନ୍ମ ହେଇଛି ସେ ମରିଯାଏ, କିଏ ଅଛି ସଂସାର ଭିତରେ, ତୁମର ପିତା ପିତାମହଠାରୁ ଆରମ୍ଭ କରି ଇଏ ଧରାକୁ କେତେ କେତେ ବ୍ୟକ୍ତିମାନେ ଆସିଛନ୍ତି, ସେମାନେ ଆଜି ନାହାନ୍ତି, ତାଙ୍କ ସମୟ ସରିଯାଇଛି, କାଳ ଅବଧି ପୂର୍ଣ୍ଣ ହୋଇଯାଇଛି, ସେମାନେ ଚାଲିଯାଇଛନ୍ତି। ଆଜି ମୁଁ ମଧ୍ୟ ଯିବି, ମୋର ନୀଳା ସରିଗଲେ, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହରି ମରେ, ମୁଁ ମଧ୍ୟ ଚାଲିଯିବି, ତୁମେ ଚାଲିଯିବ ଅର୍ଜୁ, ତେଣୁ ତୁମେ କାହା ପାଇଁ ଶୋକ କରୁଛ? ପଣ୍ଡିତ ଭଳି ତ କଥା କହୁଛ, କିନ୍ତୁ ପଣ୍ଡିତ ଭଳି କଥା କହିକି କେମିତି ଶୋକ କରୁଛ? ଆଜି ତୁମେ ମାରିବନି ଯାହାକୁ, ସେ ଦିନ ମରିଯିବ, ସେଦିନ ଫେରେ ଶୋକ କରିବ ନା ନାହିଁ ତୁମେ? ତ ପଣ୍ଡିତ ଲୋକମାନେ ଜନ୍ମରେ ମାନେ ସେମାନେ ଖୁସି ହୁଅନ୍ତିନି କି ମୃତ ବ୍ୟକ୍ତି ପାଇଁ ଶୋକ କରନ୍ତି ନାହିଁ, ଏବଂ ସେ ନିଜକୁ ଯଦି ଜାଣିଛନ୍ତି ମୁଁ କିଏ, ତାହେଲେ ତାଙ୍କର ସେ ହେଉଛି ଅବିନାଶୀ ତତ୍ତ୍ୱ, ତାଙ୍କର ଜନ୍ମ ନାହିଁ କି ତାଙ୍କର ମୃତ୍ୟୁ ନାହିଁ। ଇଏ ଉଭୟ ଲୋକ ହେଉଛନ୍ତି ପଣ୍ଡିତ, ଇଏ କାହା ପାଇଁ କେବେ ଦୁଃଖ କରନ୍ତି ନାହିଁ। ଅବ୍ୟକ୍ତାଦିନି ଭୂତାନି ବ୍ୟକ୍ତ ମଧ୍ୟାହ୍ନି ଭାରତ, ଅବ୍ୟକ୍ତ ନିଧ୍ୱାନୈବ ତତ୍ର କାହା ପରି ଦେବନା। ଅବ୍ୟକ୍ତ ଦାନି ଭୂତାନି ବ୍ୟକ୍ତ ମଧ୍ୟାହ୍ନି ଭାରତ, ଅବ୍ୟକ୍ତ ନିଧ୍ୱାନୈବ ତତ୍ର କାହା ପରି ଦେବନା। ଭଗବାନ କହୁଛନ୍ତି ଯେ ଯିଏ ହେଉଛି ଅବ୍ୟକ୍ତ, ଯିଏ ଅବ୍ୟକ୍ତ ଯାହାକୁ କେବେ ବ୍ୟକ୍ତ କରିବନି, କାହିଁକିନା ଯିଏ ପ୍ରକାଶିତ ହୁଏ, ଯାହାର ଆବିର୍ଭାବ ହୁଏ, ଯିଏ ପ୍ରକାଶିତ ହୁଏ ତାକୁ ଆମେ ବ୍ୟକ୍ତ କରୁ। ଇଏ ହେଉଛି ଏତିକି ଲମ୍ବ, ତା'ର ଏଇ ହାତ ଗୋଡ଼ ଅଛି, ଇନ୍ଦ୍ରିୟମାନେ ସବୁ ଅଛନ୍ତି, ଏବଂ ତାକୁ ଆମେ ଆଖିରେ ଦେଖିପାରୁଛେ, ତାକୁ ଆମେ ସ୍ପର୍ଶ କରିକି ତା'ର ସ୍ପର୍ଶ ଦ୍ୱାରା ତାକୁ ଆମେ ଅନୁଭବ କରିପାରୁଛେ, ଏବଂ କଥାବାର୍ତ୍ତା ଦ୍ୱାରା ତା ସହିତ ବାର୍ତ୍ତାଳାପ ଆମେ କରିପାରୁଛେ, ସେ ଚାଲୁଛି ବୁଲୁଛି ସବୁ ଆମେ କିଛି ଦେଖୁଛେ, ତେଣୁ ତାହା ହେଉଛି ବ୍ୟକ୍ତ। ଯାହା ବ୍ୟକ୍ତ ତାକୁ ଆମେ ସବୁ ଅନୁଭବ କରୁଛେ ଇନ୍ଦ୍ରିୟ ମାଧ୍ୟମରେ, ଯାହା ଅବ୍ୟକ୍ତ ତାହା ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ, ଆଖି ଦ୍ୱାରା ଦେଖାଯିବନି, କାନ ଦ୍ୱାରା ଶବ୍ଦ ଶୁଣାଯିବନି, ତାକୁ ସ୍ପର୍ଶ କଲେ ସେ ସ୍ପର୍ଶ ହୋଇପାରିବ ନାହିଁ। ଯିଏ ହେଉଛି ଅବ୍ୟକ୍ତ, ଯାହାକୁ ଭାଷାରେ ପ୍ରକାଶ କରାଯିବ, ଯିଏ ଦେଖାଯାଉନି ତାକୁ କେମିତି ପ୍ରକାଶ କରିବ ତାକୁ? ତେଣୁ ଯିଏ ହେଉଛି ଅବ୍ୟକ୍ତ ତତ୍ତ୍ୱ, ବ୍ୟକ୍ତ ମଧ୍ୟାହ୍ନି ଭାରତ, ସେ ବ୍ୟକ୍ତ ହେଇଛି କେବଳ ଶରୀର ମାଧ୍ୟମରେ। ପିତୃମାତୃ ଗର୍ଭରେ ଯେତେବେଳେ ଗୋଟେ ଶରୀରଟିଏ ଜନ୍ମ ନିଏ, ସେ ଶରୀର ମଧ୍ୟରେ ସେ ଶରୀର ଦ୍ୱାରା ପ୍ରକାଶିତ, ନିଜର କୌଣସି ଶରୀର ନାହିଁ, ସେ ଶରୀର କିନ୍ତୁ ଶରୀର ଦ୍ୱାରା ପ୍ରକାଶିତ। ଧର ଆମେ ଗୋଟିଏ ଶରୀର, ଆମ ଶରୀରରେ ଯଦି ଆମେ ଲାଲ ରଙ୍ଗର ଏକ ପୋଷାକ ପିନ୍ଧିବା, ତାହେଲେ ଆମ ଶରୀରଟା କ'ଣ ଲାଲ ହେଇଗଲା? ପୋଷାକ ରଙ୍ଗ ହେଉଛି ଲାଲ, କିନ୍ତୁ ଆମ ରଙ୍ଗ ଲାଲ ନୁହେଁ। ଯଦି ଆମେ ଗୋଟେ କଳା ରଙ୍ଗର ବସ୍ତ୍ର ପରିଧାନ କଲେ, ସେ ବସ୍ତ୍ର ରଙ୍ଗ ସିନା କଳା, କିନ୍ତୁ ଆମେ କ'ଣ ପ୍ରକୃତ କଳା? ଯେମିତି ଏହି ଘଟଣାଟି ଠିକ୍ ସେହିଭଳି ଭାବରେ ଆମର କୌଣସି ବ୍ୟକ୍ତ କରିବା ପାଇଁ ଆମର କୌଣସି ଇନ୍ଦ୍ରିୟ ନାହିଁ କି ଶରୀର ନାହିଁ, କିନ୍ତୁ ମୁଁ ଗୋଟିଏ ଶରୀର ମାଧ୍ୟମରେ ବ୍ୟକ୍ତ ହେଲି। ଯେମିତି ପବନକୁ କେହି ଦେଖିପାରୁନାହାନ୍ତି, ପବନ ସବୁଆଡ଼େ ବହି ଚାଲିଛି, ତା ରଙ୍ଗ କେମିତି ଆସେ, କେତେ ଲମ୍ବା କେତେ ଉଚ୍ଚା ଏବଂ ତା ରୂପ କେମିତିଆ କେହି ଦେଖିପାରୁନାହାନ୍ତି, ସ୍ପର୍ଶ ଦ୍ୱାରା ତାକୁ ଅନୁଭବ କରୁଛନ୍ତି, କିନ୍ତୁ ପବନକୁ କେହି ଦେଖିପାରୁନାହାନ୍ତି। କିନ୍ତୁ ପବନକୁ କେମିତି ଆବିର୍ଭାବ କରିବା? ଯଦି ପବନ ଗୋଟେ ମୁଣି ବା ଗୋଟେ ବ୍ଲାଡ଼ର କି ଗୋଟେ ଖୋଳ ଗୋଟେ ବେଲୁନ ଭିତରେ ପ୍ରବେଶ କରେ, ତାହେଲେ ଆମେ ତାକୁ ଗୋଲ ଭାବିବା, ତାକୁ ଖେଳିବା, ଏବଂ ସେ ଯେଉଁ ବେଲୁନ ଭିତରେ ପଶିଛି ଆମେ କହିବା ଯେ ପବନ ହେଉଛି ଗୋଟେ ଗୋଲାକୃତି ପଦାର୍ଥ ବା ବେଲୁନ ଭଳି, ନା, ଏହା ହେଉଛି ଯେମିତି ଅଜ୍ଞାନ। କେବଳ ପବନର ସ୍ଥିତିଟାକୁ ଅନୁଭବ କରାଯାଉଛି ବେଲୁନ ମାଧ୍ୟମରେ, ବା କୌଣସି ଏକ ପଦାର୍ଥ ଭିତରେ ପବନ ଯେତେବେଳେ ପ୍ରବେଶ କରିଯାଏ, ତାକୁ ଆମେ ହାତରେ ଚିପୁଛେ, ଅନୁଭବ କରୁଛେ ପବନ ଭିତରେ ଅଛି, କିନ୍ତୁ ପବନର ରୂପ ସେୟା ନୁହେଁ। ପବନର ରୂପଟା ସିନା ବେଲୁନ ଭଳି, କିନ୍ତୁ ତା'ର ସ୍ୱରୂପ ଦେଖିବାକୁ ଗଲେ ସର୍ବବ୍ୟାପ୍ତ, ତା'ର କୌଣସି ରୂପ ନାହିଁ। ସେମିତି ଯାହାର ରୂପ ନାହିଁ, ଯିଏ ଅବ୍ୟକ୍ତ, ସିଏ ଏଇ ଶରୀର ଦ୍ୱାରା ବ୍ୟକ୍ତ ହେଇଛି, ଗୋଟେ ମନୁଷ୍ୟ ଶରୀର ଧାରଣ କରିଛି, ସେ ବ୍ୟକ୍ତ ହେଇଛି। ସିଏ ଯଦି ପଶୁପକ୍ଷୀର ଶରୀର ଧାରଣ କରିଛି, ତା ମାଧ୍ୟମରେ ସେ ବ୍ୟକ୍ତ ହେଇଛି। ଯେଉଁ ଶରୀର ସେ ଯେତେବେଳେ ଧାରଣ କରୁଛି, ସେ ଶରୀର ମାଧ୍ୟମରେ ସେ କେବଳ ବ୍ୟକ୍ତ, ନହେଲେ ସବୁ ସମୟରେ ସେ ଅବ୍ୟକ୍ତ। ଯେମିତି ପବନ ହେଉଛି ଅବ୍ୟକ୍ତ ଏବଂ ସିଏ କେବଳ ଗୋଟିଏ ଶରୀରକୁ, ଅର୍ଥାତ୍ ଗୋଟିଏ ଯଦି ଆଧାର ଭିତରେ ସେ ପ୍ରବେଶ କରୁଛି, ତାହେଲେ ଆମେ ତାକୁ ଦେଖିକି ଭାବୁଛୁ ଯେ ସେ ସେଇଭଳିଆ, କିନ୍ତୁ ତାହା ହେଉଛି ମିଥ୍ୟା, ତାହା ହେଉଛି ଭ୍ରାନ୍ତ, ତା'ର କୌଣସି ରୂପ, ପବନର କୌଣସି ରୂପ ନିର୍ଦ୍ଦିଷ୍ଟ ନାହିଁ। ସେମିତି ଯେ ଏଇ ଯେଉଁ ସୂକ୍ଷ୍ମାତୀତ ଯେଉଁ ଆତ୍ମ ଚୈତନ୍ୟ, ତାଙ୍କର କୌଣସି ରୂପ ନାହିଁ, ସେ ହେଉଛି ପ୍ରକୃତ ଅବ୍ୟକ୍ତ ତତ୍ତ୍ୱ, ତାଙ୍କୁ କେହି କେବେ ବର୍ଣ୍ଣନା କରିପାରିବ ନାହିଁ, ତାଙ୍କୁ କେହି କେବେ ବ୍ୟକ୍ତ କରିପାରିବ ନାହିଁ। ଅବ୍ୟକ୍ତ ନିଧନା ନେଇବ ତତ୍ର କାହା ପରି ଦେବ ନା, ଯିଏ ଏଥିରେ ଶୋକ କରିବାର କୌଣସି କାରଣ ନାହିଁ, କାରଣ ସେ ହେଉଛି ଅବ୍ୟକ୍ତ ତତ୍ତ୍ୱ, ତାକୁ କିଏ ବ୍ୟକ୍ତ କରିପାରିବେ ନାହିଁ, ବା ସିଏ ଯଦିଓ ବ୍ୟକ୍ତ ହୋଇଛନ୍ତି ଶରୀର ମାଧ୍ୟମରେ, କିନ୍ତୁ ସେ ହେଉଛି ଅବ୍ୟକ୍ତ ତତ୍ତ୍ୱ। ପ୍ରଥମରୁ ଅବ୍ୟକ୍ତ ଥିଲେ, ଶରୀର ଦ୍ୱାରା ବ୍ୟକ୍ତ ହେଲେ, ଯେ ଶରୀରଟା ନଷ୍ଟ ହୋଇଯିବ, ସେ ଯେଉଁ ଅବ୍ୟକ୍ତ ସେ ଅବସ୍ଥାରେ ସେ ରହିବେ, ତାଙ୍କର କୌଣସି ନିଧନ ନାହିଁ। ଏଇ ଉପଦେଶ ମାଧ୍ୟମରେ ଆଜିର ଭଗବତ ଗୀତାର ଚର୍ଚ୍ଚା ବା ଆଲୋଚନା ଏଇଠାରେ ଆମେ ରଖିଲେ, ସତ୍ସଙ୍ଗକୁ ବିଶ୍ରାମ ଦେଲେ। ଆଗାମୀକାଲି
प्रातः सात घटिक आपने पुनः समस्त एकत्रित हे आम मैंने भगवत गीता को श्रवण कर आम जीवन को धन्य करवा सर्वे भवंतु सुखिनः सर्वे सन्तु निरामय ओम शांति ओम शांति ओम शांति।